ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଶୁଭ ସକାଳ। ସକାଳୁ ସକାଳୁ ଗାଧୋଇ ପାଧୋଇକି ପଳେଇ ଆସିଲି ରୋଷେଇ ଘରକୁ। ରୋଷେଇ ଘରେ ଆଜି କ'ଣ ରୋଷେଇ ହେଉଛି ଚାଲନ୍ତୁ ସାଙ୍ଗମାନେ ଦେଖିବା। ଫାଷ୍ଟ ମୁଁ ଯେଉଁ ନାଲି ଚା କରିକି ପିଇଥିଲି ବାବୁକୁ କ୍ଷୀର ଚା କରିକି ଦେଇଦେଲି। ତାପରେ ଆଜି ଟିକେ ଡାଲି ବସେଇବି, କାହିଁକି ନା ଡାଲିରେ ଆଜି ପାଳଙ୍ଗ ଶାଗ ପକାଇ ତରକାରୀ କରିବି। ସେଥିପାଇଁ ମସୁର ଡାଲି ଆଉ ଆଳୁକୁ କାଟିକି ପକାଇଦେଲି, ଲୁଣ ହଳଦୀ ଦେଇଦେଲି। ସିଝିଗଲା ପରେ ପାଳଙ୍ଗ ଶାଗ କାଟିକି ଧୋଇକି ଆଣିକି ରଖିଦେଲି, ତାକୁ ପକାଇଦେଲି। ଯେତେବେଳେ ସିଝିଗଲା ତାକୁ କଡ଼େଇରେ ଗୋଟେ ତେଲ ଦେଲି। ତାପରେ ପଞ୍ଚଫୁଟଣ ଫୁଟିଗଲା ପରେ ପିଆଜ ଦେଲି। ତାପରେ ଅଦା ରସୁଣ ପେଷ୍ଟ ଦେଇକି ଭଲସେ ମସଲାକୁ କଷିଦେଲି। ଦେଖନ୍ତୁ ହେଇଗଲା ପରେ ସେ ଯେଉଁ ଡାଲିକୁ ସିଝେଇକି ରଖିଥିଲି ତାକୁ ପକାଇଦେଲି। ଦେଖନ୍ତୁ କେତେ ସୁନ୍ଦର ଗୋଟେ ମାନେ ପାଳଙ୍ଗ ଡାଲମା ହେଇଗଲା। ତାପରେ ଯେଉଁ ସେଦିନ ସୁନାଖଳାରୁ ଆଣିଥିଲା, ଦେଖନ୍ତୁ ମୁଁ କିଛି ଭିଡ଼ିଓ କରିକି ଆଣିଥିଲି ସୁନାଖଳାରୁ। ଦେଖନ୍ତୁ କେତେ କେତେ ଶୁଖୁଆ, ସେଇ ଶୁଖୁଆ ଯେଉଁ ଆଣିଥିଲେ। ତାପରେ ମୁଁ ଆଜି ଶୁଖୁଆ ରାଇଡ଼ କରିବି, ସେଥିପାଇଁ ମୁଁ ଟିକେ ଶୁଖୁଆକୁ ଭଲସେ ଟିକେ ଧୋଇଦେଲି ଗରମ ପାଣିରେ। 3-4 ଥର ଭଲସେ ଗରମ ପାଣି ଧୋଇଦେଲା ପରେ ତାକୁ କ'ଣ କଲି, ପିଆଜ ସଣ୍ଡା ଦେଇକି ଆଜି ଶୁଖୁଆ ଚଚଡ଼ି ବନେଇବି। ସେଥିପାଇଁ ମୁଁ ତାକୁ ଧୁଆଧୁଇ କରି ମସଲା ସବୁ ବାଟି ବୁଟାକି ନେଇ ଆସିଲି। ଦେଖନ୍ତୁ କେତେ ପ୍ରକାର ଶୁଖୁଆ ସେଠି ମିଳୁଥିଲା, ଦେଖି ଭାରି ଖୁସି ବି ଲାଗୁଥାଏ। ମୁଁ ମନେ ମନେ ଭାବୁଥାଏ କେତେ ଶୁଖୁଆ, ମାନେ ସବୁ ମାଛ ବୋଧେ ମାନେ ନଦୀରୁ ନେଇ ଆସିକି ଶୁଖେଇ ଦେଇଛନ୍ତି। ତାପରେ ସେ ଧୁଆଧୁଇ କରିସାରିଲା ପରେ ତାକୁ ଟିକେ ହଳଦୀ ଦେଇକି ଭଲସେ ଭାଜିଦେଲି। ତାପରେ କଡ଼େଇରେ ତେଲ ଦେଲି ଆଉ ପିଆଜ ଟମାଟୋ ଦେଇକି ଭଲସେ ତାକୁ ଭାଜିଦେଲି। ତାପରେ ପିଆଜ ସଣ୍ଡା ଆଉ ଆଳୁ ପକାଇକି ତାକୁ ବି ସ୍ୱାଦ ଅନୁସାରେ ଲୁଣ ଫୁଣ ଦେଇକି ଭଲ ହଳଦୀ ଗୁଣ୍ଡ ଲଙ୍କାଗୁଣ୍ଡ ସବୁ ଦେଇକି ତାକୁ ଭଲସେ ଟିକେ ଭାଜିଦେଲି। ଭାଜି ହେଲା ପରେ ସୋରିଷ ମସଲା ଯେଉଁ ରଖିଥିଲି ପେଷ୍ଟ କରି ତାକୁ ପକାଇଦେଲି। ତାପରେ ଦେଖନ୍ତୁ ତାକୁ ଟିକେ ଅଳ୍ପ କଷିବେ, କାହିଁକିନା ସୋରିଷ ମସଲା ବେଶୀ କଷିଲେ ପିତା ଲାଗିବ। ତାପରେ ଚିଙ୍ଗୁଡ଼ି ଶୁଖୁଆ ଯେଉଁ ଭାଜିକି ତାକୁ ପକାଇଦେଲି। ତାପରେ ସିମ୍ କରିକି ତାକୁ ବସାଇଦେଲି। ତାପରେ ଦେଖନ୍ତୁ କେତେ ସୁନ୍ଦର ହେଇଗଲା। ତାପରେ ଗରମ ପାଣି ତାକୁ ଦେଇଦେଲି ସିଝିବା ପାଇଁ। ଗରମ ପାଣି ଦେଇଦେଲେ ଭଲସେ ସିଝିବ, ମାନେ ଶୁଖୁଆର ଟେଷ୍ଟ ବି ବହୁତ ବଢ଼ିଯିବ। ତାପରେ ତାକୁ ସିମ୍ରେ ବସାଇଦେବେ। ତାପରେ ଯେତେବେଳେ ହେଇଯିବ ଗରମ ମସଲା ଆଉ ଧନିଆ ପତ୍ର ଦେଇକି ରେଡ଼ି କରିଦେଲେ ତାକୁ ଶୁଖୁଆ ରାଇ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ତାରି ଭିତରେ ମୋର ବିନ୍ ଭଜା ବି ହେଇଯାଇଥାଏ। ଏପଟେ ପାଳଙ୍ଗ ଡାଲମା, ଶୁଖୁଆ ରାଇ, ବିନ୍ ଭଜା। ଦେଖନ୍ତୁ ଆଜିର ଖାଇବା କେମିତି ହେଇଛି ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ରହିଲି, ବାଏ।